ପିଲାବେଳର ସ୍ମୃତି ସବୁ ମନେ ପକାଇଲେ ବର୍ତ୍ତମାନ କେମିତି କେମିତି ଗୋଟେ ଲାଗେ ନାଇଁ। ତ ସେ ପିଲାବେଳର ସ୍ମୃତିକୁ ସନ୍ଦର୍ଭିତ କରି ଜଣେ ଭାଇଙ୍କ ହାତ ଲେଖା ସତରେ ବହୁତ ସୁନ୍ଦର ହେଇଛି ସେ ଲେଖାଟି। ମୁଁ ଯେବେ ଦେଖିଲି ପଢ଼ିଲି ମୋ ସ୍ମୃତିକୁ ତ ତାଜା କରିଦେଲା। ଆଶା କରୁଛି ଆପଣମାନଙ୍କୁ ବି ସେଟା ବହୁତ ଭଲ ଲାଗିବ ଆଉ ପସନ୍ଦ ବି ଆସିବ। ତ ସେ ଲେଖା ପ୍ରଥମେ ରହିଛି ବୋଉ ଆଉ ଜହ୍ନମାମୁଁର କାହାଣୀ। ତ ଯିବା କବିତା ଉପରେ। ସତରେ ମନେ ପଡ଼େ ସବୁ ଆଜି ସେ ପିଲାଦିନର କଥା। ସେଦିନ ଛୋଟବେଳେ ଆମେ ଯେବେ ନ ଖାଉଥିଲେ ବୋଉ କୁହେରେ ବାୟା ଝଡ଼ ଖାଇଦେରେ ନହେଲେ ଜହ୍ନମାମୁଁ ଆସି ସବୁ ଖାଇଦେବ। ଆଉ ସେଇ ଭୟରେ ଆମେ ମଧ୍ୟ ଛଡ଼େଇକି ସବୁ ଖାଇଦେଉଥିଲେ। ହଁ, ଆଜି ବଡ଼ ହେଲା ପରେ ମନେ ପଡ଼େ ସେ ବୋଉ ଖୋଇଦେବାର କଥା। ମନେ ପଡ଼େ ସେ ଜହ୍ନମାମୁଁକୁ ଡରିବାର କଥା। ଆଉ ନ ଖାଉଥିଲେ ଜହ୍ନମାମୁଁ କାଳେ ଆସି ସତରେ ଖାଇଦେବ, ସେ ଜହ୍ନମାମୁଁ ଆସିବା ପୂର୍ବରୁ ଝଟ ଖାଇଦେବାର କଥା। ମନେ ପଡ଼େ ଆଜି ସେସବୁ ପିଲାଦିନର କଥା। ମନେ ପଡ଼େ ଆଜି ସେସବୁ ପିଲାଦିନର କଥା। ଧନ୍ୟବାଦ।